हाय फ्रेंड, नमस्ते। जय जगन्नाथ। ଶୁଣରେ କୁଳାଙ୍ଗାର ଯୋଉ ମୁଣ୍ଡ ପିଟି ହଉଛେ ନା ଆଜି ଟିକେ ଶୁଣିନିଅ। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆଜି ପର୍ଯ୍ୟନ୍ତ ବାପା ନାଁ ମଧ୍ୟ ଠିକ୍ ସେ ଉଚ୍ଚାରଣ କରିପାରିଲେନି ଖାତା ନ ଦେଖିକି, ତାଙ୍କର ଇତିହାସକୁ ଆପଣ ଜାଣିଥିବେ। ଚଣ୍ଡିଖୋଲକୁ ଚଣ୍ଡିଖୋଲ କହିଥିଲେ, ବାରିପଦାକୁ ବାରିପଡ଼ା କହିଥିଲେ, ଗଁଦିଆକୁ ଗାଣ୍ଡିଆ କହିଥିଲେ, ସୁଆଣ୍ଡକୁ ସୁଣ୍ଡ କହିଥିଲେ। ଏଇଭଳି ଭାବରେ ନବୀନ ପଟ୍ଟନାୟକଙ୍କର କଥା ଥିଲା। ଆଉ ତାଠୁ ଅଧିକା ବଡ଼ ଦୁଃଖ କଥା ଥିଲା ବିଳମ୍ବରେ ଆସୁଥିବାରୁ ତାଙ୍କୁ ସେ ମାନେ ବଧେଇ ନ କହିକି ମଧ୍ୟ କହିଦେଲେ। ଇଏ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା। ଆଉ ଏ କଥାକୁ ଯେତେବେଳେ ବର୍ତ୍ତମାନ ପାଇଁ ମୋହନ ମାଝୀ ଧୀରେ ଧୀରେ ଓଡ଼ିଆ ଲୋକମାନଙ୍କ ସହିତ ମିଶୁଛନ୍ତି, ଓଡ଼ିଆରେ କଥା ହେଉଛନ୍ତି, ଆଉ ଓଡ଼ିଆ ଶୁଣରେ ଭାଷାକୁ ଶୁଣରେ ନେଇକି ପିଲାମାନଙ୍କ ସହିତ ମିଶୁଛନ୍ତି, ବୁଲୁଛନ୍ତି ଟିକେ ଯଦି ବା ଲାଜ ଅଛି ଖେଳୁଛନ୍ତି। ନା ଏମାନଙ୍କୁ ଟିକେ ଏତେ ସରମ ଅଛି ଜୋରରେ କଷ୍ଟ ହଉଛି, ଏଇ ନ୍ୟୁଜ ଓଡ଼ିଆ ଟାକୁ ପୁରା ଅସ୍ମିତାର ଶୁଣ। ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଟ୍ରୋଲ କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ରାଡୋ ଘଣ୍ଟା ଏବଂ ଚମଡ଼ା ଜୋତା ମଧ୍ୟ ଦେଖାଗଲାଣି। କିନ୍ତୁ ନବୀନ ବାବୁ ଧଳା ଡ୍ରେସ୍ ଗୋଟେ ପିନ୍ଧୁଥିଲେ, ଏକଥା ସତ। କିନ୍ତୁ ନବୀନ ବାବୁଙ୍କର ବ୍ରାଣ୍ଡର ଦାମକୁ ଏମାନେ କେବେ ଦେଖେଇ ପାଇଲେ ନାହିଁ। ଆଉ ନବୀନ ବାବୁ ଯେତିକି ଫରେନକୁ ଯାଇକି ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ପାଣ୍ଡିଆନକୁ ପଠେଇଛନ୍ତି, ଆଉ ତାଙ୍କ ମାଲିସ ପାଇଁ ଯେତିକି ଖର୍ଚ୍ଚ ହେଇଛି ନବୀନ ନିବାସରେ, ସଦା ନେଇଛି ବା କାମ୍ୟା ଜାନି ଆସିକି ଗୋମାଂସ ଭକ୍ଷଣକାରୀ ହିନ୍ଦୁ ରାଜ୍ୟରେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ ପାଣ୍ଡିଆନ ସହିତ ଫଟୋ ଉଠେଇକି ଯେଉଁ 6-6ଟି କ୍ୟାମେରା ଲାଗିଲା, ସେଥିପାଇଁ ଯେଉଁ ଖର୍ଚ୍ଚ କରାଗଲା, ଆଉ ନବୀନ ବାବୁଙ୍କୁ ପଟ୍ଟନାୟକକୁ ବା ନବୀନ ପଟ୍ଟନାୟକକୁ ପ୍ରମୋସନ କରିବା ପାଇଁ ଶୁଣରେ ଶୁଣରେ ବିଭିନ୍ନ ଜାତୀୟ ଚ୍ୟାନେଲକୁ ପ୍ରତ୍ୟେକ ବର୍ଷ 20-25 କୋଟି ଟଙ୍କା ଦେଇକି ଓଡ଼ିଶାର ନମ୍ବର 1 ସିଏମ୍ ଛାତି କରିବା ପାଇଁ ଯେଉଁ ଫଟେଇକି ଖର୍ଚ୍ଚ କରାଗଲା, ଏ ସବୁକୁ ଦେଖାଯାଉନି। କାହିଁକି ନା ନବୀନ ପଟ୍ଟନାୟକକୁ ଆଗକୁ ନେଇକି କିଛି ଓଡ଼ିଆ ମେଣ୍ଢା ତାଙ୍କ ପାଖରେ ଗୋଲାମଗିରି କରୁଥିଲେ। ଆଉ ନବୀନ ପଟ୍ଟନାୟକକୁ ନମ୍ବର 1ର ସିଏମ୍ର ଆଖ୍ୟା ଦେଇକି, ମିଡ଼ିଆକୁ ଟଙ୍କା ଦେଇକି, ଆଉ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ନମ୍ବର 1 ସିଏମ୍ର ଆଖ୍ୟା ଦେଉଥିଲେ। ଆପଣ ଭାବନ୍ତୁ, ଯଦି ଆମ ଓଡ଼ିଶା ଏତେ ଭଲ କାମ କରିକି ନମ୍ବର 1 ସିଏମ୍ ହେଇଯାଇଛି, ବର୍ତ୍ତମାନ ବିଧାନସଭାରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବିଜେଡି ବିଧାୟକ ମାନେ ବିଜେପି ନେତା ମାନଙ୍କୁ ଆକ୍ରମଣ କରୁଛନ୍ତି। ଏଠି ହେଟା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, 5ଟି ସ୍କୁଲ ଭାଙ୍ଗିଗଲାଣି। ତାହେଲେ ଏମାନେ 24 ବର୍ଷ କରୁଥିଲେ କ'ଣ? ରାଇଟ ଏଇ ଚ୍ୟାନେଲକୁ ମାନିତେ ପଡିବ। ଶୁଣରେ ମୂର୍ଖ, ଭଲ ଭାବରେ ଶୁଣିକି ବୁଝିନିଅ। 24 ବର୍ଷ ହେଲା କରୁଥିଲ କ'ଣ? ଆଜି ବର୍ଷେ ହେଇନାହିଁ ଛାତି ଫଟେଇକି ବିଜେପି କଲା କ'ଣ ଦେଖ ଟିକେ ଆଗକୁ କରୁଛି କ'ଣ। ରହୁଛି, ଜୟ ଜଗନ୍ନାଥ।